ନମସ୍କାର, ମୁଁ ସ୍ନିଗ୍ଧା। ଏମିତି ସ୍ଥାନ ଯାହା ସମ୍ପର୍କରେ ଶତ୍ରୁ ତ ଦୂରର କଥା, ଦେଶର ଲୋକ ବି କମ୍ ଜାଣନ୍ତି। ଏମିତି ବ୍ୟବସ୍ଥା ଯାହା ସମ୍ପର୍କରେ ବିଶେଷଜ୍ଞ ଏବଂ ସରକାରୀ କଳର ବଡ଼ବଡ଼ିଆମାନେ ବି ସହଜରେ ଜାଣିବା ମୁସ୍କିଲ। ଶତ୍ରୁ ପାଇଁ ମରଣ ଯନ୍ତା, ବନ୍ଧୁ ପାଇଁ ସୁରକ୍ଷା କବଚ, ଏଠି ରହିଛି ଭାରତୀୟ ପ୍ରତିରକ୍ଷାର ଗ୍ୟାରେଣ୍ଟି, ଅନ୍ତର୍ଜାତୀୟ ଶାନ୍ତି ଏବଂ ସୁରକ୍ଷାର ବ୍ୟବସ୍ଥା। ଏମିତି କମ୍ ଜଣାଥିବା ସ୍ଥାନ ସମ୍ପର୍କରେ ଆଜିର ସ୍ପେଶାଲ ରିପୋର୍ଟ ସିକ୍ରେଟ। ଭାରତ ଲାଗି ସୁରକ୍ଷା ଏକ ପ୍ରମୁଖ ପ୍ରସଙ୍ଗ, କାରଣ ଆମ ଦୁଇ ପାଖରେ ଦୁଇ ସୀମାକୁ ଲାଗି ରହିଛି ଦୁଇ ଅଣୁଶକ୍ତି ସମ୍ପନ୍ନ ଶତ୍ରୁ। କୌଣସି କାରଣରୁ ଭାରତର ଆଭ୍ୟନ୍ତରୀଣ ସୁରକ୍ଷା ବିପନ୍ନ ହେଲେ ଦେଶର ସୁରକ୍ଷାର ଗ୍ୟାରେଣ୍ଟି କିଏ ଦେବ? ଏ ପ୍ରଶ୍ନର ଉତ୍ତର ହିଁ ପହଞ୍ଚାଇଲା ଏକ ଦୃଢ଼ ନିଷ୍ପତ୍ତିରେ, ଆଉ ଭାରତ ବାହାରେ ଖୋଲିଲା ଭାରତର ଟପ୍ ସିକ୍ରେଟ ବେସ୍। ବିଦେଶ ମାଟିରେ ଦେଶର ସୁରକ୍ଷା କବଚ, ଭାରତ ବାହାରେ ଭାରତର ଅଭେଦ୍ୟ ଦୁର୍ଗ। ଶତ୍ରୁକୁ ପାଣି ପିଇବାକୁ ଭୟଙ୍କର ଯୋଜନା, ଭାରତର ସୁରକ୍ଷା ଲାଗି ସିକ୍ରେଟ ପ୍ଲାନ। ଅଛି ଏମିତି ସ୍ଥାନ ଯାହା ସମ୍ପର୍କରେ ଜାଣିବାକୁ ଶତ୍ରୁ ସଦା ତତ୍ପର, ଆଉ ଗୁପ୍ତରେ ଯେଉଁଠି ଚାଲିଛି ଚରମ ପ୍ରସ୍ତୁତି, ଏଗୁଡ଼ିକ ହେଉଛି ଭାରତର ସିକ୍ରେଟ ବେସ୍। ଭାରତ ଏକ ବିଶାଳ ଦେଶ, 38 ରାଜ୍ୟ, 7 କେନ୍ଦ୍ରଶାସିତ ଅଞ୍ଚଳ, କିନ୍ତୁ ଭାରତ ବାହାରେ ବି ରହିଛି ଏକ ଛୋଟ ଭାରତ। ଠିକ୍ ଭାରତ ଭଳି ସେଠି ବି ଚାଲେ ଭାରତର ଶାସନ, ସେଠି ବି ରହିଛି ଭାରତର କର୍ତ୍ତୃତ୍ୱ, ଭାରତର ନେତୃତ୍ୱ। ନା ଆଜ୍ଞା, ଆଣ୍ଡାମାନ ନିକୋବର କି ଲାକ୍ଷାଦ୍ୱୀପ ନୁହେଁ, ଏହା ବାହାରେ ବି ରହିଛି ଭାରତର ଅନେକ ସ୍ଥାନ। ବିଶ୍ୱର ଅଧିକାଂଶ ଦେଶ ବିଶ୍ୱର ଅନେକ ଅଞ୍ଚଳରେ ନିଜର ଉପସ୍ଥିତି ଜାହିର କରିଥାନ୍ତି, ଏଥିଲାଗି କେବଳ ସୁରକ୍ଷା ନୁହେଁ, ସମ୍ପର୍କ ଓ ସହାବସ୍ଥାନ ବି ଅନ୍ୟତମ କାରଣ। ପୂର୍ବରୁ ବ୍ରିଟେନ ଓ ଏବେ ଆମେରିକା ଏପରି କରିବାରେ ସବୁଠୁ ଆଗୁଆ। ଏହି ମାନଚିତ୍ରରେ ଆମେରିକାର ପ୍ରଭାବ ଥିବା ସ୍ଥାନ ସମ୍ପର୍କରେ ଦର୍ଶାଯାଇଛି। ଭାରତ ବି ଏପରି କରିବାରେ ପଛରେ ପଡ଼ିନି। ବିଶେଷ କରି ଭାରତ ଓ ଭାରତ ମହାସାଗର ପାଖାପାଖି ଅଞ୍ଚଳରେ ରହିଛି ଭାରତର ପ୍ରଭାବ। ଏ ସମସ୍ତ ବିଦେଶୀ ସ୍ଥାନରେ ଭାରତର ପ୍ରତିରକ୍ଷା ବେସ୍ କିମ୍ବା ଅନୁଧ୍ୟାନ କେନ୍ଦ୍ର ରହିଛି। ଭାରତ ମହାସାଗରର ବିଭିନ୍ନ ସ୍ଥାନରେ ରହିଛି ଭାରତର ଅନୁଧ୍ୟାନ କେନ୍ଦ୍ର। ସାଧାରଣତଃ ଅନୁଧ୍ୟାନ କେନ୍ଦ୍ର ହେଉଛି ବିଭିନ୍ନ ଗତିବିଧି ଉପରେ ନଜର ରଖିବା ଲାଗି ଏକ କେନ୍ଦ୍ର, ଯେଉଁଠୁ ଜଳ, ସ୍ଥଳ ଓ ଆକାଶ ପଥରେ ଗତିବିଧି ଜନିତ ରେଡିଓ ଓ ମାଇକ୍ରୋୱେଭ୍ର ସିଗ୍ନାଲକୁ ଗ୍ରହଣ କରି ଏହାର ଅନୁଧ୍ୟାନ କରାଯାଏ। ଏହାର ଫଳାଫଳକୁ ସୁରକ୍ଷା ଓ କୂଟନୈତିକ ଦୃଷ୍ଟିରୁ ବ୍ୟବହାର କରାଯାଏ। ଗତ ଶତାବ୍ଦୀର ଶେଷ ଭାଗରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ବିଦେଶରେ ସାମରିକ ଘାଟି ଓ ଅନୁଧ୍ୟାନ କେନ୍ଦ୍ର ନିର୍ମାଣ କରିବାର ଗୁରୁତ୍ୱକୁ ଅନୁଧ୍ୟାନ କଲେ। ସେ ସାରା ବିଶ୍ୱର ବିଭିନ୍ନ ସ୍ଥାନରେ ପର୍ଯ୍ୟାୟକ୍ରମେ ସାମରିକ ଘାଟି ସ୍ଥାପନ ଲାଗି ପ୍ରସ୍ତୁତ କଲେ ଏକ ଗୁପ୍ତ ଯୋଜନା। ତାଜିକିସ୍ତାନରେ ପ୍ରଥମ ପ୍ରୟୋଗ ସଫଳ ହେଲା, ତେବେ ବଦଳିଗଲା ସରକାର, ନୂଆ ସରକାର ଆସିବା ପରେ ପଛେଇଗଲା ଏ ଯୋଜନା। 10 ବର୍ଷ ପରେ ପୁଣି କ୍ଷମତାକୁ ଆସିଲା ଏନ୍ଡିଏ, ନରେନ୍ଦ୍ର ମୋଦି ସରକାର ଗଢ଼ିବା ପରେ ଏ ଯୋଜନା ଆଗକୁ ବଢ଼ିଲା। ସେ ଆରମ୍ଭ କଲେ ତୁଫାନୀ ବିଦେଶ ଗସ୍ତ,
ଏହା ଭିତରେ ଥିଲା ମରିସସ୍ ଓ ସିସେଲ୍ସକୁ ପାଞ୍ଚଦିନିଆ ଗସ୍ତ। ଆଉ ଏହି ଗସ୍ତ ହିଁ ବାସ୍ତବ ରୂପ ଦେଲା ଭାରତର ଏହି ସିକ୍ରେଟ୍ ପ୍ଲାନ୍କୁ, ଯାହା ବଦଳାଇଦେଲା ଭାରତର ପ୍ରତିରକ୍ଷା ରଣନୀତିକୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଅଧିକାଂଶ ବଡ଼ ବଡ଼ ଦେଶ ସାରା ବିଶ୍ୱର ବିଭିନ୍ନ ଅଞ୍ଚଳରେ ନିଜର ପ୍ରଭାବ ବିସ୍ତାର ଲାଗି ଉଦ୍ୟମ କରନ୍ତି। କେବଳ ସମ୍ପୃକ୍ତ ଅଞ୍ଚଳରେ ନିଜର ଉପସ୍ଥିତି ଲାଗି ନୁହେଁ, ବରଂ ସୁରକ୍ଷା ଦୃଷ୍ଟିକୋଣରୁ ବି ଏପରି କରିବା ନିହାତି ଆବଶ୍ୟକ। ସେଥିଲାଗି ଅଧିକାଂଶ ଦେଶ ନିଜ ଦେଶର ପରିସୀମା ବାହାରେ ସ୍ଥାପନ କରିଥାନ୍ତି ସିକ୍ରେଟ୍ ମିଲିଟାରୀ ବେସ୍। ସିକ୍ରେଟ୍ ମିଲିଟାରୀ ବେସ୍, ହଁ, ସିକ୍ରେଟ୍ ମିଲିଟାରୀ ବେସ୍ ହିଁ ଥିଲା ମୋଦିଙ୍କ ଗସ୍ତର ଭିତିରି ଉଦ୍ଦେଶ୍ୟ। ସିସେଲ୍ସ ଓ ମରିସସ୍କୁ ପାଞ୍ଚଦିନିଆ ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅନ୍ୟ କୂଟନୈତିକ ଦ୍ୱିପାକ୍ଷିକ କାର୍ଯ୍ୟକ୍ରମ ତ ଥିଲା, କିନ୍ତୁ ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ତାହା ହେଲା ଦୁଇ ଦେଶ ସହ ଦୁଇଟି ବୁଝାମଣାପତ୍ର ସ୍ୱାକ୍ଷର। ଏ ବୁଝାମଣାପତ୍ର ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ବୁଝାମଣାପତ୍ର ଅନୁଯାୟୀ ଉଭୟ ଦେଶ ନିଜର ଗୋଟିଏ ଲେଖାଏଁ ଦ୍ୱୀପ ଭାରତର ବ୍ୟବହାର ଲାଗି ଛାଡ଼ିଦେବେ। ଖାଲି ସେତିକି ନୁହେଁ, ଏ ଦୁଇ ଦ୍ୱୀପରେ ନିର୍ମାଣ ଓ ଭିତ୍ତିଭୂମି ବିକାଶ ଲାଗି ଭାରତ ପାଖରେ ରହିବ ଏକ ଚାଟିଆ ଅଧିକାର। ଏ ଦୁଇ ଦ୍ୱୀପ ହେଉଛି ସିସେଲ୍ସର ଆସମ୍ପସନ୍ ଦ୍ୱୀପ ଓ ମରିସସ୍ର ଆଗାଲିକା ଦ୍ୱୀପ। ଆଫ୍ରିକା ଉପକୂଳ ପଟକୁ ଥିବା ଦ୍ୱୀପ ହେଉଛି ଆସମ୍ପସନ୍ ଓ ଭାରତ ପଟକୁ ଥିବା ଦ୍ୱୀପ ହେଉଛି ଆଗାଲିକା। ଉଭୟ ଦ୍ୱୀପରେ ଭାରତ ଏକୁଟିଆ ନିର୍ମାଣ ଓ ଭିତ୍ତିଭୂମି ବିକାଶ କରିବାର ଅର୍ଥ କୂଟନୈତିକ ଓ ସାମରିକ ରଣନୀତି ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଏହାର କାରଣ ଅନେକ। ଭାରତ ନିଜର 70% ପେଟ୍ରୋଲିୟମ୍ ଜାତ ପଦାର୍ଥ ଆମଦାନୀ କରିଥାଏ ସାଉଦି ଆରବ, ଇରାନ, ୟୁଏଇ ଓ କୁଏତରୁ। ଏସବୁ ଦେଶରୁ ଆମେରିକା, ଚୀନ ଭଳି ବଡ଼ ଦେଶ ବି ତୈଳ ଆମଦାନୀ କରନ୍ତି। ଏସବୁ ତୈଳ ଭାରତ ମହାସାଗର ଦେଇ ଜାହାଜ ଦ୍ୱାରା ପରିବହନ ହୋଇଥାଏ। ସେହିପରି ଭାରତ ମହାସାଗର ଦେଇ ପରିବହନ ହୋଇଥାଏ ସାରା ବିଶ୍ୱର 60% ଅଧିକ ପଣ୍ୟଦ୍ରବ୍ୟ। ତେବେ ପଶ୍ଚିମ ଭାରତ ମହାସାଗରରେ ସୋମାଲି ଜଳଦସ୍ୟୁଙ୍କ ଉତ୍ପାତ ରହିଛି। ସେହିପରି ଭାରତର ଚାରିପାଖରେ ପର୍ଲ ଅଫ୍ ଷ୍ଟ୍ରିଙ୍ଗସ୍ ବା ବିଭିନ୍ନ ସେନା ଆଡ୍ଡା ଦ୍ୱାରା ଭାରତକୁ ଘେରିବାକୁ ଉଦ୍ୟମ କରୁଛି ଚୀନ। ଭବିଷ୍ୟତରେ କୌଣସି ଅଭାବନୀୟ ପରିସ୍ଥିତିରେ ଏହାଦ୍ୱାରା ଭାରତକୁ ଯୋଗାଣ ବନ୍ଦ କରିବାର ଆଶଙ୍କା ମଧ୍ୟ ରହିଛି। ଏହାକୁ କାଉଣ୍ଟର କରିବା ପାଇଁ ଏହି ଦୁଇ ଦ୍ୱୀପରେ ଭାରତ ଆରମ୍ଭ କରିଛି ନୂଆ ଯୋଜନା। ତାଛଡ଼ା ଇରାନରେ ଜବାହର ବନ୍ଦରକୁ ବିକଶିତ କରାଯାଇଛି। ଉଭୟ ଦ୍ୱୀପ ରଣନୀତି ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ। ନୂଆ ଯୋଜନା ଅନୁସାରେ ମରିସସ୍ର ଆଗାଲିକା ଦ୍ୱୀପରେ ସ୍ଥାପନ ହେବ ଏକ ଲିସନିଂ ଷ୍ଟେସନ ବା ଅନୁଧ୍ୟାନ କେନ୍ଦ୍ର। ତେବେ ଆସମ୍ପସନ୍ ଦ୍ୱୀପରେ ତିଆରି ହେଉଛି ଭାରତର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଟ୍ରାଇ କମାଣ୍ଡ ମିଲିଟାରୀ ବେସ୍, ଅର୍ଥାତ୍ ଏଠି ରହିବ ଭାରତୀୟ ସ୍ଥଳସେନା, ନୌସେନା ଓ ବାୟୁସେନାର ମିଳିତ ବେସ୍। ତେବେ ଏହି କମାଣ୍ଡ ବେସ୍ ଅନ୍ୟ ଦୃଷ୍ଟିରୁ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ସାଧାରଣତଃ ଅନ୍ୟ ଦେଶରେ ମିଲିଟାରୀ ବେସ୍ ହେଲେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଛାଡ଼ି ଦିଆଯାଇଥାଏ। ତେବେ ଏ କ୍ଷେତ୍ରରେ ଭାରତକୁ ସମ୍ପୂର୍ଣ୍ଣ ଦ୍ୱୀପରେ ମିଳିଛି ଏକାଧିପତ୍ୟ। ଆସମ୍ପସନ୍ ଦ୍ୱୀପ କ୍ଷେତ୍ରରେ ସ୍ଥାନୀୟ ଅଧିବାସୀଙ୍କୁ ଅନ୍ୟ ଦ୍ୱୀପକୁ ସମ୍ପୂର୍ଣ୍ଣ ଭାବେ ସ୍ଥାନାନ୍ତର କରାଯାଇଛି। ଦ୍ୱୀପରେ ଭାରତୀୟ ସେନା ଅଧିକାରୀଙ୍କ ନିବାସ ସହ ଅନ୍ୟ ଭିତ୍ତିଭୂମି ନିର୍ମାଣ କରାଯାଇଛି। ବର୍ତ୍ତମାନ ଦ୍ୱୀପରେ କେବଳ ଶତାଧିକ ଭାରତୀୟ ବାସ କରୁଛନ୍ତି, ଯେଉଁମାନଙ୍କ ଭିତରେ ଅଛନ୍ତି ଭାରତୀୟ ସେନାଧିକାରୀଙ୍କ ପରିବାର ଓ ଶ୍ରମିକ। ଏଠି ସମସ୍ତ ସୁବିଧା ସୁଯୋଗ ଲାଗି ବ୍ୟବସ୍ଥା ନିର୍ମାଣ ଚାଲିଛି। ଏହି ଦ୍ୱୀପରେ ବି ଭାରତୀୟ ଟାଇମ୍ ଜୋନ୍ କାର୍ଯ୍ୟକାରୀ ହେଉଛି, ଫଳରେ ଏହା ବସ୍ତୁତଃ ଏକ ଭାରତୀୟ ଅଞ୍ଚଳରେ ପରିଣତ ହୋଇଛି। ଏଠି ନିର୍ମାଣ ହୋଇଛି 2.5 କିଲୋମିଟର ଲମ୍ବର ରନ୍ୱେ, ଯେଉଁଠାରୁ ଭାରତର ଲଢୁଆ ବିମାନ ଉଡ଼ାଣ କରିପାରିବେ, ଫଳରେ ଏଠାରୁ 2000 କିଲୋମିଟର ପରିସୀମା ଉପରେ ନଜର ରଖିହେବ। ଆଉ ସମଗ୍ର ଭାରତ ମହାସାଗର ରହିବ ଭାରତ ନଜରରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
एबे नेबा एको छोटो ब्रेक आउ ब्रेक रो फेरिबा परे जानिबा भारतर एमिति एक टॉप सीक्रेट स्थान संपर्क रे जहां हजाई देछि पाकिस्तान एवं चीन रनित स्वागत भारत पाए विदेश रे एहा बोध हुए सबुठु गुरुत्वपूर्ण स्थान कारण एठारु उभय पाकिस्तान एवं चीन उपरे रखी हेबो कोडा नजर भारतर बंधु राष्ट्र रूसिया एवं अफगानिस्तान को मध्य एहा अति पाख एहा हेउची मध्य एशिया को भारतर प्रवेश द्वार भारत बाहरे भारतर एक गुरुत्वपूर्ण स्थान हेउची ताजिकिस्तान रे रहथुबा इंडियन एयरबेस ভারত বাহারে আউ এক ভারত সুরক্ষা দৃষ্টি নিহাতি গুরুত্বপূর্ণ শত্রু জমাপুর এউঠু চীন এবং পাকিস্তান উপরে নজর এণিকি আবশ্যক নুহে ভারতর উড়াণ মাটিতে ভারতর রক্ষা কবচ তাজিকিস্তানে ভারতর শক্তি খারখোর এয়ারবেস মধ্য এশীয় দেশ কাজিকিস্তান ভারত পাই এই দেশর গুরুত্ব সবুঠু বেশি কেবল বন্ধুতা নুহে রণনীতি দৃষ্টি এর ভূমিকা বি গুরুত্বপূর্ণ কারণ এখানে রয়েছে ভারতর এয়ারবেস ফারখোর এই এয়ারবেস এথিপাই অধিক গুরুত্বপূর্ণ কারণ তাজিকিস্তানর সীমাকু লাগিছি চীন আফগানিস্তান এবং পাক অধিকৃত কাশ্মীর চীনর 520 কিলোমিটার লম্বা সীমা লাগিছি তাজিকিস্তানকু ସେହିପରି ତାଜିକିସ୍ତାନ ସହ ଲାଗିଛି ଆଫଗାନିସ୍ତାନର 1420 କିଲୋମିଟର ସୀମା 16 କିଲୋମିଟର ଲମ୍ବା ଆଫଗାନ ଏବଂ ବାଖାନ କରିଡର ବି ବେଶ ଗୁରୁତ୍ୱପୂର୍ଣ୍ଣ ଅର୍ଥାତ୍ ତାଜିକିସ୍ତାନରୁ ପିଏକର ଦୂରତା ମାତ୍ର 16 କିଲୋମିଟର ଭାରତୀୟ ସେନା ପାଇଁ ପାକିସ୍ତାନ ଏବଂ ଚୀନ ସେନା ଉପରେ ନଜର ରଖିବାକୁ ସବୁଠୁ ଶ୍ରେଷ୍ଠ ସ୍ଥାନ ହେଉଛି ତାଜିକିସ୍ତାନ ଏଠାରୁ ସିଆଚେନ୍ର ଦୂରତା ବି କମ୍ ସିଆଚେନ୍ ଏବଂ ପିଓକେରେ ପାକିସ୍ତାନର ଗତିବିଧି ଉପରେ ନଜର ରଖିବାକୁ ଭାରତ ନିର୍ମାଣ କରିଛି ଏୟାରବେସ୍ ଫାରଖୋରରୁ ମାତ୍ର କିଛି ମିନିଟ୍ ଭିତରେ ପାକିସ୍ତାନରେ ପହଞ୍ଚିପାରିବ ଭାରତୀୟ ବାୟୁସେନା ଏହା ପିଓକେରୁ ନିକଟତର ତେଣୁ ଶତ୍ରୁ ଦେଶ ଏଠାରେ ନିଜର ଠିକଣା କରିବା ଆଗରୁ ଭାରତ ଏଠାରେ ପୂର୍ବରୁ ସ୍ଥାପନ କରିଛି ନିଜର ଏୟାରବେସ୍ ମଧ୍ୟ ଏସିଆରେ ପ୍ରବେଶ ପାଇଁ ଭାରତର ଦ୍ୱାର ହେଉଛି ତାଜିକିସ୍ତାନ ସେଇଥିପାଇଁ ତ ମଧ୍ୟ ଏସୀୟ ଦେଶଙ୍କ ଭିତରେ ଭାରତ ପାଇଁ ତାଜିକିସ୍ତାନର ସ୍ଥାନ ସବୁଠୁ ପରେ ତାଜିକିସ୍ତାନକୁ ନେଇ ଭାରତର ବୈଦେଶିକ ନୀତି ବେଶ ଗୁରୁତ୍ୱପୂର୍ଣ୍ଣ ତାଜିକିସ୍ତାନର ଦ୍ୱିତୀୟ ସବୁଠୁ ବଡ଼ ଏୟାରବେସ୍ ରାଜଧାନୀ ଦୁସାନବେଠୁ 130 କିଲୋମିଟର ଦୂର ରିପୋର୍ଟ ଅନୁସାରେ 1996-97ରେ ଭାରତୀୟ ଗୁଇନ୍ଦା ସଂସ୍ଥା ର ଆଫଗାନ ନଦର୍ନ ଲାଇସେନ୍ସ କରିଥିଲା ଏସ୍କେ ମିଳିତ ଅପରେସନ୍ କୁହାଯାଏ ଏଠାରେ ର କେବଳ ଗୁଇନ୍ଦା ତଥ୍ୟ ହାସଲ କରୁନଥିଲା ବରଂ ହେଲିକପ୍ଟର ସୁବିଧା ବି ଯୋଗାଉଥିଲା ଭାରତ ଏଠାରେ ଆରମ୍ଭ କରିଥିଲା ଏକ ଛୋଟ ମିଲିଟାରୀ ହସ୍ପିଟାଲ ଯେଉଁଠି ତାଲିବାନ ସହ ଯୁଦ୍ଧରେ ଆଫଗାନ ନଦର୍ନ ଆଲାଏନ୍ସର ଆହତ ଯବାନଙ୍କ ଚିକିତ୍ସା କରାଯାଉଥିଲା ସେତେବେଳେଠୁ ଏହାକୁ
ଭାରତୀୟ ଏୟାରବେସ୍ ଭାବରେ ପରିଚୟ ମିଳିଛି। ରିପୋର୍ଟ ଅନୁସାରେ ଏଠାରେ ଭାରତ ମୁତୟନ କରିଛି 2 ମିଗ-29 ବିମାନ, କିନ୍ତୁ ଏନେଇ କେବେ ବି ଭାରତ ଆନୁଷ୍ଠାନିକ ଭାବରେ ସୂଚନା ଦେଇନି, ଅବଶ୍ୟ ଏହାକୁ କେବେ ଖଣ୍ଡନ ବି କରିନି। ପ୍ରତିରକ୍ଷା ବିଶେଷଜ୍ଞଙ୍କ ଅନୁସାରେ ତାଜିକିସ୍ତାନରେ ଭାରତର ଏୟାରବେସ୍କୁ ନେଇ ଚିନ୍ତାରେ ପାକିସ୍ତାନ, ଯାହାକୁ ନେଇ ତାଜିକିସ୍ତାନ ସରକାରକୁ ନିଜର ବିରୋଧ ଜଣାଇସାରିଛି ପାକିସ୍ତାନ। ଏହି ଏୟାରବେସ୍ ଜରିଆରେ ଆଫଗାନିସ୍ତାନରେ ଚାଲିଥିବା ଗତିବିଧି ଏବଂ ସେ ଦେଶର ସେନାକୁ ସାହାଯ୍ୟ ଯୋଗାଉଛି। ସାମରିକ ଓ ସୁରକ୍ଷା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଏହି ଦେଶରେ ବର୍ତ୍ତମାନ ଭାରତ ଛଡ଼ା ଅନ୍ୟ କୌଣସି ଦେଶର ଏୟାରବେସ୍ ନାହିଁ। ପୂର୍ବରୁ ଏଠାରେ ଥିବା ଆମେରିକାର ଏୟାରବେସ୍ ଆଉ ନାହିଁ। କୁହାଯାଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ତାଜିକିସ୍ତାନ ଗସ୍ତରେ ମଧ୍ୟ ଏୟାରବେସ୍ ନେଇ ଗୁପ୍ତ ଆଲୋଚନା କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। କେବଳ ଭାରତ ମହାସାଗରର ଦ୍ୱୀପ ବା ତାଜିକିସ୍ତାନ ନୁହେଁ, ଏହା ବାହାରେ ଥିବା ସିକ୍ରେଟ୍ ଇଣ୍ଡିଆ ସମ୍ପର୍କରେ ବି ଜାଣିବା, କିନ୍ତୁ ଆଉ ଗୋଟିଏ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ବିଦେଶ ମାଟିରେ ଦେଶର ସୁରକ୍ଷା ପାଇଁ ଅନେକ କରିଛନ୍ତି ନିଜର ସିକ୍ରେଟ୍ ପେସ୍, ଭାରତ ବି ଏଥିରେ ପଛରେ ପଡ଼ିନି, କିନ୍ତୁ ସୁରକ୍ଷା ଏବଂ ଅନ୍ୟ କାରଣରୁ ଏହାକୁ ସମସ୍ତେ ସିକ୍ରେଟ୍ ରଖନ୍ତି। ଏବେ ଆସନ୍ତୁ ଜାଣିବା କେଉଁ କେଉଁ ସ୍ଥାନରେ ଅଛି ଭାରତର କେଉଁ କେଉଁ ସିକ୍ରେଟ୍ ପେସ୍। ଜର୍ମାନୀ, ଆମେରିକା, ରୁଷିଆ ପରି ଭାରତ ବି ବିଦେଶରେ କରିଛି ନିଜର ମିଲିଟାରୀ ପେସ୍। ବିଦେଶରେ ଭାରତର କେତୋଟି ସିକ୍ରେଟ୍ ବେସ୍ ରହିଛି ସେ ସମ୍ପର୍କରେ ଗଣମାଧ୍ୟମରେ ଜଣାଇବା ଦେଶର ସୁରକ୍ଷା ଦୃଷ୍ଟିରୁ ଉଚିତ ନୁହେଁ। ତଥାପି ବର୍ତ୍ତମାନ ସୁଦ୍ଧା ପ୍ରାୟ 11 ଦେଶରେ ଭାରତର ମିଲିଟାରୀ ବେସ୍ ରହିଛି ବୋଲି କୁହାଯାଇପାରିବ। ଆଗକୁ ମ୍ୟାମାର ଓ ଶ୍ରୀଲଙ୍କାରେ ବି ନିଜର ମିଲିଟାରୀ ବେସ୍ କରିବାକୁ ଯୋଜନା ରଖିଛି ଭାରତ। ତାଜିକିସ୍ତାନ, ମରିସସ୍ ଓ ସେସେଲ୍ସ ଏୟାରବେସ୍ ସମ୍ପର୍କରେ ତ ଆମେ ଜାଣିସାରିଛୁ, ଏବେ ଆସନ୍ତୁ ଜାଣିବା ବିଦେଶରେ ଥିବା ଭାରତର ଅନ୍ୟ ଏୟାରବେସ୍ ସମ୍ପର୍କରେ। ଭୁଟାନ, ଏଠାରେ ରହିଛି ଭାରତୀୟ ମିଲିଟାରୀ ଟ୍ରେନିଂ ଟିମ୍ର ସ୍ଥାୟୀ ଷ୍ଟେସନ। ଭୁଟାନର ସୁରକ୍ଷା ବି ଭାରତର ଦାୟିତ୍ୱ, ସେଥିପାଇଁ ଭାରତ ଓ ଭୁଟାନ ସେନା ମଧ୍ୟରେ ଭଲ ବୁଝାମଣା ରହିଛି। ଏହାସହ ପଶ୍ଚିମ ଭୁଟାନରେ ଭାରତର ମିଲିଟାରୀ ବେସ୍ ଭାରତ ପାଇଁ ଆଖି ଭଳି କାମ କରୁଛି। ଏପରିକି 2003-2004 ମଧ୍ୟରେ ରୟାଲ ଭୁଟାନ ଆର୍ମି ଭାରତ ବିରୋଧୀ କାର୍ଯ୍ୟକ୍ରମ କରୁଥିବା ଉଲ୍ଫା ଉଗ୍ରବାଦୀଙ୍କ ବିରୋଧରେ ଅପରେସନ୍ କରିଥିଲା। ଆଉ ଏଭଳି ଅପରେସନରେ ବି ଭାରତୀୟ ମିଲିଟାରୀ ବେସ୍ର ଭୂମିକା ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ଭାରତର ଅନ୍ୟତମ ସହଯୋଗୀ ରାଷ୍ଟ୍ର ଭିଏତନାମ, ଯେଉଁଠି ରହିଛି ଭାରତର ନାଭାଲ ବେସ୍। ଜାନୁଆରୀ 2000 ମସିହାରେ ତତ୍କାଳୀନ ପ୍ରତିରକ୍ଷା ମନ୍ତ୍ରୀ ଜର୍ଜ ଫର୍ଣ୍ଣାଣ୍ଡିସ୍ ଭିଏତନାମକୁ ନିଜର ସବୁଠୁ ଭଲ ମିତ୍ର ଦେଶ କହିଥିଲେ। ଭିଏତନାମରେ ନୌସେନା ଆଡ୍ଡା ପ୍ରତିଷ୍ଠା ଦ୍ୱାରା ଦକ୍ଷିଣ ଚୀନ୍ ସାଗରରେ ନିଜର ଉପସ୍ଥିତି ଜାହିର କରିବାକୁ ପ୍ରୟାସ ଆରମ୍ଭ କରିଥିଲା ଭାରତ। କ୍ୟାମ୍ ରାନ୍ହା, ବେନାଭାଲ ଓ ଏୟାରବେସ୍, ଏହି ମିଲିଟାରୀ ବେସ୍ରେ କେବଳ ଭାରତୀୟ ସେନା ନୁହେଁ, ଭିଏତନାମର ସେନାଙ୍କୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ତାଲିମ ଦିଆଯାଉଛି। ମାଲଡିଭସ୍ରେ ବି ରହିଛି ଭାରତୀୟ ନୌସେନାର ଦଖଲ। ଏଠାରେ ରହିଛି ଭାରତୀୟ ନୌସେନାର କୋଷ୍ଟାଲ ସର୍ଭିଲାନ୍ସ ରାଡାର ଷ୍ଟେସନ।
2টি হেলিকপ্টর ও ড্রোন দ্বারা মালদ্বীপ উপকূলে ভারত নিজের স্থিতি মজবুত করেছে। এর পূর্বর ভারত ধ্রুব হেলিকপ্টর কু মালদ্বীপ কু দেই নিজের সম্পর্ক কু বড়াইছে। পর্যটন ও নিজের সামুদ্রিক তটরক্ষা পাই প্রসিদ্ধ এই দেশে ভারতের সামরিক বেস দক্ষিণ এশিয়ার ভারতের শক্তি কু বড়াউছে। ফিজিরে বি রয়েছে ভারতের মিলিটারি বেস, এসহ রয়েছে ইসরোর স্যাটেলাইট ট্র্যাকিং ও ইন্টেলিজেন্স স্টেশন। ফিজি সহ ভারতের সাংস্কৃতিক ও সামরিক সম্পর্ক খুব পুরোনা। 38% ভারতীয় রুথিবা এই দেশের নাভাল ট্রেনিং বিকাশ ও অভ্যাসে ভারত সহযোগ করে আসুছি। ভারতের পড়োশী নেপালে ভারত ও নেপালর মিলিত সহযোগে তৈরি হয়েছে সুরকেত এয়ারবেস। ভারত পাই গুরুত্ব বহন করুথিবা এই দেশে সামরিক বেস তৈরি করে নিজের সুরক্ষা কু অধিক দৃঢ় করেছে ভারত। আফ্রিকার পূর্ব তটে থিবা মাডাগাস্কর গণরাজ্যরে বি ভারতীয় নৌসেনার কোস্টাল সর্ভিলান্স রাডার স্টেশন রয়েছে। সেইপরি আফ্রিকীয় দেশ মোজাম্বিক্রে বি ভারতের মিলিটারি বেস রয়েছে। ওমান ও কাতারে বি ভারতীয় নৌসেনার বেস রহিথিবা সূচনা রয়েছে। আধুনিক যুগরে দেশ বাহারে নিজের আখি কাম করে মিলিটারি বেস, সেথিপাই অন্য বিকশিত দেশ সহ ভারত বি এর গুরুত্ব বুঝুছি, যা দেশের সুরক্ষা সহ শত্রুকু আখি দেখাইবারে সাহায্য করুছি। ব্যুরো রিপোর্ট, নিউজ 18 ওড়িয়া। যেকোনসি দেশ লাগি গুরুত্বপূর্ণ তার সুরক্ষা, কিন্তু ভারত ভলি এক দেশ যেউঠি দেশ বাহারু এবং ভিতরু বি শত্রুঙ্কর ভয় রয়েছে, সেঠারে সুরক্ষাকু নেই অধিক চিন্তা রখিবা স্বাভাবিক কথা। তাছড়া আন্তর্জাতীয় দৃশ্যপটরে বি বড়ুছি ভারতর ভূমিকা, নিজর তথা আন্তর্জাতীয় স্তরে শান্তি এবং সুরক্ষা লাগি নিহাতি গুরুত্বপূর্ণ এই সিক্রেট ইন্ডিয়া। স্পেশাল রিপোর্ট কু এইট রখিবা, নমস্কার।